ସେଇଟା ତ ଉପରେ ଆସିଲୁଣି ବୁଝିପାରିଲ, ଟୋଟାଲ ଉପରେ ଆମେ ହେଲୁ 113। ଆଉ ଯଦି ପୁରା ବୁଡ଼ିବୁ ପୁରା ଏକାଥରେ ମୂଳ ପୋଚ କରିଦେବୁ, ମାନେ ପୁରା ଧୂଳି ସାତ କରିଦେବୁ। ଗଲା ତିନି ଇଲେକ୍ସନର ପୋଲିଂ ରିପୋର୍ଟ ଦେଖିଲେ 2024 ଅଙ୍କ କିନ୍ତୁ ସେଇଆ କହୁନି ଲୋ ଧନ। ତାହେଲେ ମୋତେ କହିଲ ତମ ଅଙ୍କ କ'ଣ କହୁଛି? ଆସ ଆସ ଏଠି ବସିକି କଥା ହେବା, ମୋତେ କୁହ ତମ ଅଙ୍କ କ'ଣ କହୁଛି। ତମେ ବସ। ନା ନା ମୁଁ ବସି ତମ ଅଙ୍କ କ'ଣ କହୁଛି କହୁନ। ଅଙ୍କ ଏଇଆ କହୁଛି 2009 କେତେ ପାଇଲନି 15, 2014 18 18 ବଢୁଛି। ଇଏ ସେଇ ଯଦି ତୁଳନା ତମେ କରୁଛ, ଆଚ୍ଛା ସେଇ ତୁଳନାରେ ଆମର 2009 ହଉଛି 38.9, ଆଚ୍ଛା ତାପରେ 2014 43.7, ମାନେ 43.9, ଆଉ 2019 44.8। ଆଚ୍ଛା ମାଉସିଆ ଛେଳି, ଏ ମାଉସିଆ ଛେଳି କ'ଣ? ହଉ ମାଉସିଆ ଛେଳି ଭାଇ ଭାଇ, ହଁ ବାସ ମାଉସିଆ ଛେଳି, ମାଉସିଆ ଛେଳି କ'ଣ ରଖୁଛୁ? ମୋ ନାଁ ବାବୁଲା ହେଲା, ମାଉସିଆ ଛେଳି ବାବୁଲା ଭାଇ କହ। ଆଚ୍ଛା ହଉ ସେଇ ବାବୁଲା ଭାଇ, ହଁ ବାବୁଲା ଭାଇ, ହଁ 2014 2019 ପର୍ଯ୍ୟନ୍ତ କେତେ ବଢିଲା? କେତେ ବଢିଲା କହୁନ, କେତେ ବଢିଲା? 0.9 ଏକ ବି ନୁହେଁ। ହେଲେ ଆମେ ଆମେ କେତେ ବଢ଼ୁଛୁ? କେତେ ବଢି ବଢି 15-18, 18 ବଢି ବଢି 120-122 କ'ଣ ବଢିଥିବ? କେତେ ବଢିଥିବ? 32.6। ହେଲେ କ'ଣ ହବ, ହେଲେ କ'ଣ ହବ ମୋତେ କହିଲ? 10 ଜିତିଥିଲ, ଆଉ ଟାଣି ଓଟାରେ କି ମାତ୍ର ହେଲ 23। ହେଲେ ତମର 117 ଖସିଲ କେତେ? 113 ମାତ୍ର 4 ଖସିଗଲା। ଇରେ 4 ଖସିଗଲେ ବି କିଛି ଆମର ବଙ୍କା ହବନି କି କିଛି ବି ଆମରି ହବ ନାହିଁ, ବୁଝିପାରିଲ? ଆମେ ଏବେ ବି ଯାଏ 113 ଅଛୁ ହେଲା, ସେଇଟା ଭାବ। 100-100 ପୁରା ଏକାଥରେ ଆମେ ବାଡ଼ଉଛୁ, କ'ଣ ଖେଳନା କିଛି ତମକୁ? ହେଲେ 2024 ଖେଳ ଓଲଟିବ ଧନ। କ'ଣ କ'ଣ ଓଲଟିବ କେମିତି? ଖସିବା ଆରମ୍ଭ କଲଣି ମାନେ 117-113 113 କାଲି ଯେ ଆଉ ନ ଖସିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ନାଇଁ ଖସିବ। ହେଲେ ଆମ ପରସେଣ୍ଟକୁ ଟିକେ ଧ୍ୟାନ ପକାଅ, ବଢ଼ିଛୁ ନା ନାହିଁ? 18.2 କେତେ 32.6 ପହଞ୍ଚିଲୁଣି। ଆମେ ବଢ଼ୁଛୁ ତମେ ଖସୁଛ, ଖସିବା ଆରମ୍ଭ ବଢ଼ିବା ଆରମ୍ଭ। ସିଟ୍କି ଯଦି ଲକ୍ଷ୍ୟ କରିବା 10-23 ବଢ଼ୁଛୁ ଖସୁନୁ। ହେଲେ 2009 ଦେଖ ଆମେ ସିଟ୍ରେ ପରସେଣ୍ଟେଜ୍ରେ ଗ୍ରୋଥ କରିଛୁ, ତମେ ପତଳା ମାନେ କମିଛ। ଆଲୋ ଏଇଲୋ ଇରେ ମଲା ଛେଳି, ଏ ଡୋଣ୍ଟ ଟେଲ୍ ମି ମଲା ଛେଳି, ମାଇ ନେମ୍ ଇଜ୍ ମିଷ୍ଟର ଟିଙ୍ଗୁ। ହଉ ମିଷ୍ଟର ଟିଙ୍କ ଶୁଣ, ତମେ ଯୋଉ କହିଲ ବୋ ଗ୍ରୋଥ କରୁଛ, ମୋତେ ଗୋଟେ କଥା କୁହ, ତମେ ଗୋଟେ ଭାବିପାରୁନ ନା ମୁଣ୍ଡରେ ପୁରେଇ ପାରୁନ? ଆମେ ହେଲୁ ପୁରା 113, ଆରେ ତମେ ହେଲ 23, ବୁଝିପାରୁନ କି? ହଇଓ ମାଉସିଆ ଛେଳି ଭାଇ, ହେ ମାଉସିଆ ଛେଳି ଭାଇ କ'ଣ କହିଥିଲ? ବାବୁଲା ଭାଇ, ବାବୁଲା, ହଁ ହଉ ରେ ବାବୁଲା ଭାଇ, ରାଜଧାନୀରେ ବସିକି ଅଙ୍କ କଷିବା ଛାଡ଼ି ଦିଅ, ଚାଲ ଗ୍ରାମାଞ୍ଚଳକୁ ଚାଲ, ଗାଁକୁ ଚାଲ, ଜାଣିବ ତମ ନେତାଙ୍କର ଇଜ୍ଜତ ମହତ କେତେ କମିଛି କେତେ ବଢିଛି। କ'ଣଟା କମିଛି? କ'ଣଟା କମିଛି? କ'ଣଟା କମିଛି? କ'ଣଟା ବଢିଛି ମୋତେ ଟିକେ କହିଲ? ଥରେ ଚାଲ ଜାଣିବ କେତେ ବଢିଛି କେତେ କମିଛି। ମାନେ ସବୁଠି ଦୁର୍ନୀତି ସବୁଠି ଅନୀତି, ସବୁଠି ଦୁର୍ନୀତି ସବୁଠି ଅନୀତି, ଯାହା କମେଇଥିଲ 19 ସବୁ ଖାଇ ପିଇ ସାରିଦେଲ ତାକୁ ଏଇ 2 ମଧ୍ୟରେ, ବୁଝିଲ?
সেই অনুপাতরে লোকক বিশ্বাস বি হরেইছ আউ এ কথা মোর সম্পূর্ণ ভাবে বিশ্বাস গাদি বি হরেইব স্যার পান দিও আচ্ছা কোন তোম নাটা থলা বারবুলা হ্যাঁ এ বারবুলা নে বাবুলা তোমরি স্টাইললে পানটাকে খাইবি প্রথমে মুন্ডরে মারিবি তারপরে অগ টিকে ঢিড়েলি ভূমিকে দান করলি পাটিরে পুরেলি গঙ্গারে হাত ধুইলি ছাড় যাহাটা হেলা হেলা একচুয়ালি পার্টি অফিসে মোর কাম আছে তারমানে রামমন্দির পাঠপটে মু যাচ্ছি নাটা তোমার কোণ কইছিল বাবুলা বুঝিলে হেলা এ মলা ছাড়ি।